ଆପଣ ଜାଣିଛନ୍ତି କେବଳ ଭାରତର ନୁହେଁ ବିଶ୍ୱର ସବୁଠୁ ଉଚ୍ଚା ହିନ୍ଦୁ ମନ୍ଦିର ତିଆରି ହେବାକୁ ଯାଉଛି ଉତ୍ତରପ୍ରଦେଶର ବୃନ୍ଦାବନ। ମନ୍ଦିରର ନାଁ ହେଉଛି ଚତୁର୍ଦ୍ଧାମ ମନ୍ଦିର, ଯାହାକି ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ରାଧାଙ୍କୁ ସମର୍ପିତ। ଆପଣ ଜାଣିଛନ୍ତି ବିଶ୍ୱର ସବୁଠୁ ଉଚ୍ଚା ବିଲ୍ଡିଂ ବୁର୍ଜ ଖଲିଫା ଠାରୁ ବି ଏହାର ଫାଉଣ୍ଡେସନ ଆହୁରି ଗଭୀର। ମନ୍ଦିରର ଉଚ୍ଚତା ହେବ 700 ଫୁଟ, ମାନେ ଗୋଟେ 70 ମହଲା ବିଶିଷ୍ଟ ଗୋଟେ ଆପାର୍ଟମେଣ୍ଟର ଉଚ୍ଚତା ସହିତ ଏହା ସମାନ। ଆଉ ମନ୍ଦିରକୁ ତିଆରି କରୁଛି ଇସ୍କନ ସଂସ୍ଥା। ଇସ୍କନ ସଂସ୍ଥା ତ ଆପଣ ଜାଣିଥିବେ ହିନ୍ଦୁ ଧର୍ମକୁ ସାରା ବିଶ୍ୱରେ ପ୍ରଚାର ଓ ପ୍ରସାର କରିବାର ସବୁଠୁ ଆଗରେ। ତେବେ ମନ୍ଦିର ଟୋଟାଲ ଏରିଆ ନେବ 65 ଏକର, ସେଥିରୁ 26 ଏକର ଜମିରେ କେବଳ ବୃକ୍ଷରୋପଣ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବ, 12 ଏକର ଜମିରେ ପାର୍କିଂ ବ୍ୟବସ୍ଥା କରାଯିବ। ଆଉ 4D ଟେକ୍ନୋଲୋଜିର ସହାୟତାରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଜୀବନ ଦର୍ଶନକୁ ଦେଖାଇବାର ପ୍ରୟାସ ମଧ୍ୟ କରାଯିବ। ତେବେ ଆନୁମାନିକ 700 କୋଟି ଟଙ୍କାର ବ୍ୟୟ ହେବ ମନ୍ଦିରରେ। ଏ ଯାବତ 300 କୋଟି ଟଙ୍କା ଖର୍ଚ୍ଚ ଅଲରେଡି ସରିଲାଣି। ଆଶା କରାଯାଉଛି 2025 ଭିତରେ ମନ୍ଦିର ଇନାଗୁରେଟ୍ ହେଇକି ସାଧାରଣ ଲୋକଙ୍କ ପାଇଁ ମଧ୍ୟ